ଜିନିଷ ନା ନେଉଆ ଏଇଟା କ'ଣ ନେଉଆ ନା ଆତ? ନେଉଆ ଏଇଟା ଆତ କେମିତିଆ? ଆତ ଉପରଟା ଯେଉଁଟା ପ୍ଲେନ୍ ଥିବ ସେଇଟାକୁ କହନ୍ତି ଆତ, ଆଉ ଏଇଟା ପାଖୁଡ଼ା ପାଖୁଡ଼ା ଯେହେତୁ ଏଇଟା ହେଲା ନେଉଆ। ଆତ କିଛି ଲୋକ କହନ୍ତି ଆତ ଆତ, ଆଉ କିଛି ଆତ ଲୋକ ମାନେ କହନ୍ତି ଆତ। ଆତ ଏଇଟା ହେଲା ମୋର ବହୁତ ଫେଭରେଟ୍। ଆଚ୍ଛା, ଆତ ଭିତରେ ତ ଯାହା ଯେମିତିଆ ମଞ୍ଜି ଯେଉଁ ରସ, ନେଉଆ ଭିତରେ ତ ସେଇ ମଞ୍ଜି ସେଇ ରସ, ତ ତଫାତ କ'ଣ? ଯାହା ହେଲେ ୟା ଟେଷ୍ଟ ତା ଟେଷ୍ଟ ଅଲଗା। ୟା ଟେଷ୍ଟଟା କିନ୍ତୁ ଭଲ, ସିଏ ବି ଭଲ ଲାଗେ, କିନ୍ତୁ ସବୁଠାରୁ ଟେଷ୍ଟ ହେଉଛି ଏଇଟା। ଆଉ ସମସ୍ତଙ୍କ ବାଡ଼ିରେ ବି ଏଇଟା ମିଳେ ଗଛ, ଯେହେତୁ ଆମର ଏଠି ନାହିଁ, ସମସ୍ତଙ୍କ ବାଡ଼ିରେ ବହୁତ ମିଳେ। ସେଥିପାଇଁ ଆଣିକି ତାକୁ ରଖିକି ଘରେ ପଚେଇକି ଯେଉଁ ଖାଆନ୍ତି, ତୋଳିକି ଆଣିକି ଗଛରୁ, ସେଇଟା ନା ଆହୁରି ଟେଷ୍ଟ ଲାଗେ। ଏମାନେ ଯେଉଁ ପଚଉଛନ୍ତି ଆମେ କିଣିକି ଆଣୁଛେ ମାର୍କେଟରୁ, ଏଇଟା ଭଲ ଟେଷ୍ଟ ନଥାଏ। ଯେଉଁଟା ଆମେ ଗଛରୁ ତୋଳିକି ଆଣିକି ଘରେ କି ଚାଉଳ ଭିତରେ, ଧାନ ଭିତରେ, ମୁଁ ନିଜେ ବି ପଚେଇଛି, ଧାନରେ ଚାଉଳରେ ପଚେଇକି ଖାଇବ, ସେଇଟା ନା ବଢ଼ିଆ ଟେଷ୍ଟ ଲାଗେ ବାଡ଼ିରୁ ତୋଳିକି ଆଣିକି। ଆମର ଯେହେତୁ ଏଠି ଗଛ ନାହିଁ, ଏ ଜିନିଷର ନାଁ ବି ଭୁଲିଗଲିଣି, କିନ୍ତୁ ଆଜି ମୁଁ ପାଇଛି ମାର୍କେଟରୁ ହଉ କି ଯାହା ବି ହଉ, ଯାହା ହଉ ମିଳିଲା, ଖୋଜି ଖୋଜି ମୋ ମିଳିଗଲା। ଫେଭରେଟ୍ର ଜିନିଷ ମିଳିଲା। କା ବାରି ଚୋରି କରି ଆଣିଲାନି। ଆଉ ଆପଣମାନଙ୍କୁ କେଉଁମାନଙ୍କୁ ସବୁ ଭଲ ଲାଗେ ଏ ଜିନିଷଟା ଖାଇବା ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।